ବସନ୍ତ ଋତୁରେ ପଲ୍ଲୀର ଦୃଶ୍ୟ। ବସନ୍ତ ଋତୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ନାଁ ତାର ଋତୁରାଜ। ଶୀତ ଋତୁ ପରେ ଧରାକୁ ଆସିଥାଏ ବସନ୍ତ। ଆସଇ ବସନ୍ତ ଶିଶିର ଅନ୍ତେ, ଦିଶଇ ଧରଣୀ ଚାରୁ କେମନ୍ତେ। ସୌନ୍ଦର୍ଯ୍ୟ ତରଙ୍ଗେ ଭାସଇ ମହୀ, ଭୁବନ ଆନନ୍ଦ କହି ନୁହଇ। ବସନ୍ତ ଋତୁର ଆଗମନ ପରେ ପ୍ରକୃତି ନିଏ ନୂଆ ରୂପ। ପଲ୍ଲବିତ ହୁଏ ବୃକ୍ଷରାଜି। ଦକ୍ଷିଣ ଦିଗରୁ ବହେ ମନ୍ଦ ମନ୍ଦ ମଳୟ। ଭରା ଭରା ଲାଗେ ଫଗୁଣ। ଫୁଲ ଫଗୁରେ ମାଖି ହୋଇଯାଏ ରଙ୍ଗ ଆଉ ରଙ୍ଗ। ପୁଲକିତ ହୁଏ ତନୁ ମନ। ବସନ୍ତ ଋତୁର ଏମିତି ବେଳରେ ଖୁବ୍ ମନେ ପଡ଼ନ୍ତି ପ୍ରକୃତି କବି ଗଙ୍ଗାଧର ଓ ଅନ୍ୟ କବିମାନେ। ବହୁ କବିଙ୍କ ଲେଖନୀ ଓ କଳ୍ପନାରେ ରୂପ ପାଇଥିବା ବସନ୍ତର ଏହି ମାଧୁର୍ଯ୍ୟ ପ୍ରାଣକୁ କରେ ଆହ୍ଲାଦିତ। ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ, ପାଦପ ଆନୀତ ପତର ପରଭୃତ ପଠନେ। ଗ୍ରହରାଜ କର୍ଣ୍ଣେ ପଡ଼ିଲା ଋତୁ ସମ୍ରାଟ ଭାଷା, ଗମିଲେ ସରଳ ପଥରେ ତେଜି ଦକ୍ଷିଣ ଆଶା। ଋତୁରାଜ ବସନ୍ତକୁ ଋତୁ ସମ୍ରାଟରେ ପରିଣତ କରିବାରେ ପ୍ରକୃତି କବି ଗଙ୍ଗାଧର ମେହର ହେଉଛନ୍ତି ସିଦ୍ଧହସ୍ତ। ମଧୁମାସ ଭାବେ ପରିଚିତ ଏହି ଋତୁରେ ପ୍ରକୃତି ସଜେଇ ହୋଇଥାଏ ନୂଆ ରୂପରେ। କବିଙ୍କ ମତରେ କୋଇଲିର କୁହୁତାନ, ମହମହ ମହକୁଥିବା ବଉଳ ଫୁଲର ବାସ୍ନା ମନକୁ କରେ ଆନମନା। ଏଥିପାଇଁ ପଲ୍ଲୀବାସୀଙ୍କ ମନରେ ସବୁଠି ଆନନ୍ଦ ଉଲ୍ଲାସ ଖେଳିଯାଏ। ଆକାଶ ହୁଏ ନିର୍ମଳ। ଖରାର ପ୍ରକୋପ ନଥାଏ କି ଶୀତର ଶୁଷ୍କତା ନଥାଏ। ଋତୁ ସମ୍ରାଟଙ୍କ ନିର୍ଦ୍ଦେଶରେ ଗ୍ରହରାଜ ରବି ଦକ୍ଷିଣ ପଥ ତେଜି ସରଳ ପଥକୁ ଗମନ୍ତି। ବସନ୍ତ ଅତିଥିକୁ ପାଇ ଧରଣୀ ରାଣୀ ଅତ୍ୟନ୍ତ ଆନନ୍ଦିତ। ବସନ୍ତକୁ ସ୍ୱାଗତ କରିବା ପାଇଁ ସତେଅବା ନାନା ଫୁଲ ଫଳ ସବୁ ଭଣ୍ଡାର ଘରେ ସାଇତି ରଖିଛି। ବସନ୍ତର ଏଭଳି ଆଗମନରେ ଏକ ସୁନ୍ଦର ମନମୁଗ୍ଧକର ପରିବେଶ ଭିତରେ ସମସ୍ତେ ଆନନ୍ଦ ଉଲ୍ଲାସରେ ମାତି ଉଠିଛନ୍ତି। ମଳୟ ଶିଖରୀ ଶିରୀ ଚୋରି କରି ବହିଲାଣି ମନ୍ଦ ସମୀର, ସୁମନାକୁ ବାସ ଚୋରାଇ ନେବଟି ବୋଲି କହିଲାଣି ଭ୍ରମର। କେଶର କେଶରେ ହେଲାଣି ମଞ୍ଜୁଳ, କେଶର ମଣ୍ଡନ କରିବା ଭଳିରେ ଫୁଟିଲେଣି କେତେ ବଞ୍ଜୁଳ। ମଳୟ ପର୍ବତର ଶିଖରରେ ଥିବା ଚନ୍ଦନ ଗଛର ମହମହ ବାସ୍ନାକୁ ବସନ୍ତ ଋତୁ ଚୋରି କରି ନେଇ ଧରଣୀ ରାଣୀ ପାଖରେ ପହଞ୍ଚାଇ ଦିଏ। ଏହା ଦେଖି ଭ୍ରମର ମଧ୍ୟ ସୁମନାକୁ କହିଲାଣି ତାର ବାସ ଚୋରି କରିନେବ। ନାଗେଶ୍ୱର ଫୁଲଗୁଡ଼ିକ ଶିବଙ୍କ ଜଟାରେ ଯେପରି ଶୋଭା ପାଏ, ସେପରି ବସନ୍ତ ଋତୁରେ ଫୁଟୁଥିବା କେଶରଯୁକ୍ତ ଫୁଲଗୁଡ଼ିକ ବଞ୍ଜୁଳ ବା ଅଶୋକ ସ୍ତ୍ରୀମାନଙ୍କ ଗଭାରେ ଶୋଭା ପାଇବାକୁ ଲାଗିଥାଏ। ବାଡ଼ି ବଗିଚାରେ ଜୁଇ, ଜାଇ, ମଲ୍ଲି, ମାଧବୀ, ମାଳତୀ, ହେନା ଆଦି ଫୁଲମାନେ ନିଜ ନିଜର ରୂପରଙ୍ଗ ସୁବାସରେ ଜନମନକୁ ହରଣ କରନ୍ତି। ପଲ୍ଲୀର ବନ ଉପବନରେ ପଳାସର ଲାଲ ରଙ୍ଗ ଦେଖି ଅନ୍ୟ ଫୁଲମାନେ ଈର୍ଷା କରନ୍ତି। ନଈକୂଳରେ ସୋରିଷ କ୍ଷେତ ହଳଦିଆ ଲୁଗା ପିନ୍ଧି ନିଜର ଗାରିମା ଦେଖାଏ। ଧାନ ଅମଳ ପରେ କୃଷକମାନେ ନାନା ରବି ଫସଲ ଓ ପନିପରିବା ଚାଷରେ ମଜି ଯାଆନ୍ତି। ବସନ୍ତ ଋତୁକୁ ଉପଭୋଗ କରେ ଏ ଋତୁରେ ଅନୁଷ୍ଠିତ ପର୍ବପର୍ବାଣୀ ସମୂହ। ସତେ କି ଦେବାଦେବୀ ତପ କରିଥାନ୍ତି ଏହି ମହୀକୁ ବସନ୍ତ ଋତୁରେ ଆସିବା ପାଇଁ। ବସନ୍ତ ପଞ୍ଚମୀରେ ବିଦ୍ୟାଦାୟିନୀ ମା ଶାରଦା ବୀଣା ଝଙ୍କାର କରି ଧରାବତରଣ କରନ୍ତି। ଏହି ବସନ୍ତ ପଞ୍ଚମୀରେ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନମାନଙ୍କରେ ବହୁ ଆଡମ୍ବରରେ ମା ବୀଣାପାଣିଙ୍କ ପୂଜାର୍ଚ୍ଚନା କରନ୍ତି। ପରେ ଦୋଳୋତ୍ସବ ଆସେ। ଗାଁ ଗାଁରେ ଗୋପାଳ ବାଳକମାନେ ସାଜସଜ୍ଜା ହୋଇ ବିଭିନ୍ନ ଗାଁକୁ ଯାଇ ଲଉଡ଼ି, ବାଗୁଡ଼ି, ବାଡ଼ି ଖେଳ କରି ପଇସା ମାଗନ୍ତି। ଏହି ପଇସାରେ ଆମ୍ବ ତୋଟାରେ ଖିରି କରି ଖାଆନ୍ତି। ଏହି ଅନୁଭବ ପଲ୍ଲୀରେ ଅବିସ୍ମରଣୀୟ। ସତେକି ଯେପରି କୃଷ୍ଣ ବଳରାମଙ୍କ ସହ ଦାମ, ସୁଦାମ, ସୁବଳ, ମଧୁମଙ୍ଗଳଙ୍କର ବନ ମହୋତ୍ସବ ଚାଲିଛି। ଆଉ ପ୍ରସ୍ତୁତି ହୁଅନ୍ତି ପରଦିନ ହୋଲି ପର୍ବ ପାଇଁ। ହୋଲିରେ ପରସ୍ପର ମଧ୍ୟରେ ଥିବା ରାଗ ରୁଷାକୁ ଭୁଲି ସଂଘବଦ୍ଧ ଭାବରେ ଯାଇ ରଙ୍ଗ ଲଗେଇବା ଓ ମିଠା ଖୁଆଇବା ଚାଲେ। ପଞ୍ଚୁଦୋଳ, ସପ୍ତଦୋଳ, ଦଶଦୋଳ ଆଦି ଉତ୍ସବମାନଙ୍କରେ ଗ୍ରାମାଞ୍ଚଳ ମୁଖରିତ ହୋଇଉଠେ। ଏହି ମଧୁମାସରେ ଶିବରାତ୍ରି, ଅଶୋକାଷ୍ଟମୀ ଓ ରାମନବମୀ ଆନନ୍ଦର ଉତ୍ସବରେ ପାଳିତ ହୁଏ। ପ୍ରତ୍ୟେକ ଗାଁରେ ପୂର୍ବଦିନ ପଙ୍କୋଦ୍ଧାର ପରେ ମନ୍ଦିର ପରିଷ୍କାର ପରିଚ୍ଛନ୍ନ କରି ଶିବରାତ୍ର ଦିନ ଉଜାଗର ରହି ଦୀପ ଜାଳି ଶିବରାତ୍ରି ପାଳନ ହୁଏ। ପୁରୀର ଶ୍ରୀ ଲୋକନାଥ, ଶରଣକୁଳର ଶ୍ରୀ ଲଡୁବାବା, କଟକର ଶ୍ରୀ ଧବଳେଶ୍ୱର, ଢେଙ୍କାନାଳର ଶ୍ରୀ କପିଳେଶ୍ୱର, ଆରଡ଼ିର ଶ୍ରୀ ଆଖଣ୍ଡଳମଣି, ଗଞ୍ଜାମର ଅଷ୍ଟଶମ୍ଭୁ ଆଦି ପ୍ରସିଦ୍ଧ। ଗଞ୍ଜାମର ଦଣ୍ଡନାଚ ଏ ଋତୁର ଅନ୍ୟତମ ଆକର୍ଷଣ। ଅନୁଧ୍ୟାନ କଲେ ଜଣାଯାଏ ଯେ ବସନ୍ତର ପର୍ବପର୍ବାଣୀଗୁଡ଼ିକ ଯେଭଳି ଆନନ୍ଦପ୍ରଦ, ସେଭଳି ମହତ୍ତ୍ୱପୂର୍ଣ୍ଣ। ଉତ୍କଳର ଶ୍ରେଷ୍ଠ କବି କବିରାଜ ଜୟଦେବଙ୍କର ବସନ୍ତ ବର୍ଣ୍ଣନାରେ ଗୀତଗୋବିନ୍ଦରେ ରହିଛି ବସନ୍ତ ରାଗରେ ଚମତ୍କାର ବର୍ଣ୍ଣନା। ଋତୁରାଜ ବସନ୍ତର ଆଗମନ, କୃଷ୍ଣ ମିଳନ ପାଇଁ ଶ୍ରୀ ରାଧାଙ୍କ ମନ ହେଉଛି ଚଳଚଞ୍ଚଳ। କୃଷ୍ଣଙ୍କ ସାନ୍ନିଧ୍ୟ ପାଇବା ପାଇଁ ରାଧା ତାଙ୍କ ସହଚରୀମାନଙ୍କ ସହ ଘୋର ବନରେ ଘୂରି ବୁଲୁଛନ୍ତି। ବସନ୍ତ ବାସନ୍ତୀ କୁସୁମ ସୁକୁମାରେଇ ରବୟବୈ ଭ୍ରମନ୍ତି କାନ୍ତାରେ ବହୁ ବିହିତ କୃଷ୍ଣାନୁସରଣ। ସେହି ସମୟରେ ଦୂତୀ କହୁଛି, ସଖୀ ଦେଖ, ଏହି ବଣକୁ ବସନ୍ତ ଆସିଛି। ଫୁଲ ତନୁ ମନକୁ ତାର ଧୀର ପବନ ଛୁଇଁ ଯାଉଛି। ଶୀତଳେ ବହଇ ମନ୍ଦ ମଳୟ, ନୀଳ ମଧୁପର ମୁଖରାବ ଶୁଭେ ଚହଳ। ଏଣୁ ଏହି ବସନ୍ତ ଋତୁ ନୁହେଁ, ଏହା ଧରାରେ ରାଧାକୃଷ୍ଣଙ୍କ ମିଳନର ଏକ